ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଓଡ଼ିଶାର ନାୟକ ସାର୍ଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ଦେଶର ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଦେଶରେ ଜଳ ସଂରକ୍ଷଣ ଜରୁରୀ, ସାଇନ୍ସରେ ଲ୍ୟାବ୍ ଟୁ ଲ୍ୟାଣ୍ଡର ମନ୍ତ୍ର। ଭାରତ ତିଆରି ଟ୍ୟାଙ୍କ, ମିସାଇଲ, ଭ୍ୟାକ୍ସିନ୍ ଆତ୍ମନିର୍ଭରତାର ପରିଚୟ। ଆତ୍ମନିର୍ଭରତାର ମନ୍ତ୍ର ଦେଶର କୋଣ କୋଣରେ ପହଞ୍ଚି ପାରିଛି। ଆମ ଦେଶର ଯୁବକମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ରୋଜଗାରକ୍ଷମ ହୋଇପାରିଛନ୍ତି। ଭାରତ ଅନେକ ଭାଷାର ସଂସ୍କୃତିର ପରିଚାୟକ, ପରୀକ୍ଷା ଦେବା ପାଇଁ ୱାରିୟର ମନୋଭାବ ରଖିବା ଉଚିତ। ପରୀକ୍ଷାରେ ଆଉ କାହା ସହିତ ନୁହେଁ, ନିଜ ସହିତ ସ୍ପର୍ଦ୍ଧା କରିବା ଆବଶ୍ୟକ। 75ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ବିଷୟରେ କହିଛନ୍ତି। ଶିଖିବା ପାଇଁ ଇଚ୍ଛା ଶକ୍ତି ଜରୁରୀ, ଏହାର ଦୃଷ୍ଟାନ୍ତ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ଓଡ଼ିଶାର ସିଲୁ ନାୟକଙ୍କ ଇଚ୍ଛା ଶକ୍ତି ବିଷୟରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସିଲୁ ଯୁବକମାନଙ୍କୁ ରାଷ୍ଟ୍ର ସେବା ପାଇଁ ପ୍ରଶିକ୍ଷଣ କରାଇଛନ୍ତି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ସିଲୁ ନାୟକ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ସେନା ତାଲିମ। ସମ୍ପୂର୍ଣ୍ଣ ମାଗଣାରେ ମିଳୁଥିବା ଏହି ତାଲିମ ନେଇ ବହୁ ଯୁବକ ପୋଲିସ ଓ ସେନାରେ ଯୋଗ ଦେଇ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଦେଶର ଯୁବବର୍ଗଙ୍କ ପାଇଁ ସିଲୁ ପାଲଟିଛନ୍ତି ପ୍ରେରଣା। ଅଧିକରୁ ଅଧିକ ଯୁବକ ସେନାରେ ଯୋଗ ଦେଇ ଦେଶ ପାଇଁ କିଛି କରନ୍ତୁ, ଏହି ଲକ୍ଷ୍ୟରେ ସିଲୁ ନାୟକ ଗଢ଼ିଛନ୍ତି ମହାଗୁରୁ ରେଜିମେଣ୍ଟ। ଜଗତସିଂହପୁରବାସୀ ସିଲୁ ନାୟକଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନ ବିଷୟରେ ଅର୍ଗସ୍ ତରଫରୁ ପୂର୍ବରୁ ଖବର ପ୍ରସାରଣ କରାଯିବା ପରେ ସେ ଲୋକଲୋଚନକୁ ଆସିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନ୍ କି ବାତ୍ରେ ପ୍ରଶଂସିତ ହୋଇ ସେ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଓଡ଼ିଶା ମେ ଅରାଖୁଡ଼ା ମେ ଏକ ସଜ୍ଜନ ହେ ନାୟକ ସର। ବୈସେ ତୋ ଇନକା ନାମ ସିଲୁ ନାୟକ ହେ, ପର ସବ ଉନ୍ହେ ନାୟକ ସର ହି ବୁଲାତେ ହେ। ଦରଅସଲ ବେ ମ୍ୟାନ ଅନ ଅ ମିଶନ ହେ। ବହ ଉନ ୟୁବାଓଁ କୋ ମୁଫ୍ତ ମେ ପ୍ରଶିକ୍ଷିତ କରତେ ହେ ଜୋ ସେନା ମେ ସାମିଲ ହୋନା ଚାହତେ ହେ। ନାୟକ ସର କେ ଅର୍ଗନାଇଜେସନ କା ନାମ ମହାଗୁରୁ ବଟାଲିୟନ ହେ। ଇସମେ ଫିଜିକାଲ ଫିଟନେସ ସେ ଲେକର ଇଣ୍ଟରଭ୍ୟୁଜ ତକ ଔର ରାଇଟିଙ୍ଗ ସେ ଲେକର ଟ୍ରେନିଂ ତକ ଇନ ସଭି ପହଲୁଓଁ କେ ବାରେ ମେ ବତାୟା ଜାତା ହେ। ଆପକୋ ୟେ ଜାନକର ହୈରାନୀ ହୋଗୀ କି ଉନ୍ହୋନେ ଜିନ ଲୋଗୋଁ କୋ ପ୍ରଶିକ୍ଷଣ ଦିଆ ହେ, ଉନ୍ହୋନେ ଥଲ ସେନା, ଜଲ ସେନା, ବାୟୁ ସେନା, CRPF, BSF ଏସେ ୟୁନିଫର୍ମ ଫୋର୍ସେସ ମେ ଆପଣି ଜଗା ବନାଇ ହେ। ବୈସେ ଆପ ୟେ ଜାନକର ବି ଆଶ୍ଚର୍ଯ୍ୟ ସେ ଭର ଯାଏଙ୍ଗେ କି ସିଲୁ ନାୟକ ଜୀ ନେ ଖୁଦ ଓଡ଼ିଶା ପୁଲିସ ମେ ଭର୍ତ୍ତି ହୋନେ କେ ଲିଏ ପ୍ରୟାସ କିଆ ଥା, ଲେକିନ ବୋ ସଫଲ ନହିଁ ହୋ ପାଏ। ଇସକେ ବାବଜୁଦ ଉନ୍ହୋନେ ଅପନେ ପ୍ରଶିକ୍ଷଣ କେ ଦମ ପର ଅନେକ ୟୁବାଓଁ କୋ ରାଷ୍ଟ୍ର ସେବା କେ ଯୋଗ୍ୟ ବନାୟା ହେ। ଆଜି ପ୍ରଧାନମନ୍ତ୍ରୀ ଯେଉଁ 5 ବର୍ଷ ହେଲା ମୋର ଏକାନୁ ଆମ ପିଲାମାନଙ୍କ ଯେଉଁ ଅକ୍ଲାନ୍ତ ପରିଶ୍ରମର ଆମେ ଫଳ ପାଇଛୁ ବୋଲି ଅନୁଭବ କରୁଛୁ ଆଉ ଆମେ ବହୁତ ମଧ୍ୟ ଖୁସି ଅଛୁ। କେମିତି ପଲ୍ଲୀରୁ ଦିଲ୍ଲୀ ଯାଏ ଆମ କଥା ଯାଇଛି ଆଉ ମଧ୍ୟ ପାଇଛି। ଓଡ଼ିଶାର ଗୋଟିଏ ଖବର ଆଜି ଆସିଥିଲା, ଗୋଟିଏ ଖବର ଆସିଥିଲା ଯେକି ଆମ ବାଟାଲିୟନ କଥା ଆସିଥିଲା। ଆମର ଗୋଟିଏ ପ୍ରାଇଭେଟ ଅର୍ଗାନାଇଜେସନ ଯାହାକି ବ୍ୟକ୍ତିଗତ ଆମ ପିଲାମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସେ ବାଟାଲିୟନ ନିର୍ମିତ ହୋଇଛି। ଏଠି ମୁଖ୍ୟ ଉଦ୍ଦେଶ୍ୟ ଏହାର ହେଉଛି କେମିତି ଯୁବଗୋଷ୍ଠୀଙ୍କୁ କେମିତି ଗୋଟେ ଭଲ ପ୍ରେରଣା ଦେଇ ଗୋଟେ ସମାଜର କିଛି ଭଲ କାମରେ ଲଗାଇବା। ଜୀବନର ମାନେ ନୁହଁ ଖାଲି ଚାକିରି କରିବା, କିନ୍ତୁ ଗୋଟେ ଭଲ ମଣିଷ ହେବେ, ଭଲ ମଣିଷ ହୋଇ କେମିତି ଦେଶ ପାଇଁ ସେ କିଛି ଭଲ କାମ କରିପାରିବେ, ଏଠାରେ ଆମ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦେଶରେ ଜଳ ସଂରକ୍ଷଣ ଜରୁରୀ, ଏହା ଜୀବନ ତଥା ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଳର ପ୍ରତି ବୁନ୍ଦାର ସ୍ପର୍ଶ ଜୀବନ ଲାଗି ମୂଲ୍ୟବାନ। ସରକାରଙ୍କ ପକ୍ଷରୁ ଜଳ ସଂରକ୍ଷଣ ନିମନ୍ତେ ବିଭିନ୍ନ ଯୋଜନା ଜାରି ରହିଛି। ଜଳ ସଂରକ୍ଷଣ ପାଇଁ ପ୍ରସ୍ତୁତି ବର୍ଷା ଋତୁ ପୂର୍ବରୁ ହେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଜଲ ହମାରେ ଲିଏ ଜୀବନ ବି ହେ, ଆସ୍ଥା ବି ହେ, ଔର ବିକାଶ କି ଧାରା ବି ହେ। ପାନି ଏକ ତରହ ସେ ପାରସ ସେ ବି ଜ୍ୟାଦା ମହତ୍ୱପୂର୍ଣ୍ଣ ହେ। କହା ଯାତା ହେ ପାରସ କେ ସ୍ପର୍ଶ ସେ ଲୋହା ସୋନେ ମେ ପରିବର୍ତ୍ତିତ ହୋ ଯାତା ହେ। ଆଜି ସାଇନ୍ସ ଡେ ଅବସରରେ ବିଶିଷ୍ଟ ବୈଜ୍ଞାନିକ ସିଭି ରମଣଙ୍କ ସ୍ମୃତି ଚାରଣ କରି
ପ୍ରଧାନମନ୍ତ୍ରୀ ତାଙ୍କ ଆବିଷ୍କୃତ ରମଣ ଇଫେକ୍ଟସ୍ ଦେଶର ବିଜ୍ଞାନକୁ ଅଗ୍ରସର କରାଇପାରିଛି ବୋଲି କହିଛନ୍ତି। ଆତ୍ମନିର୍ଭର ଭାରତ ଗଠନ କ୍ଷେତ୍ରରେ ବିଜ୍ଞାନର ଯୋଗଦାନ ବେଶ୍ ଉଲ୍ଲେଖନୀୟ। ପ୍ରତିରକ୍ଷା କ୍ଷେତ୍ରରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର ତଥା ମହାକାଶଯାନ ଅଭିଯାନ ସବୁଠାରେ ବିଜ୍ଞାନର ଉପଲବ୍ଧି ଅତି ଗୁରୁତ୍ୱପୂର୍ଣ୍ଣ। आज नेशनल साइंस डे भी है। आज का दिन भारत के महान वैज्ञानिक डॉक्टर सीवी रमन जी द्वारा की गई रमन इफेक्ट खोज को समर्पित है। केरल से योगेश्वरन जी ने नमो ऐप पर लिखा है कि रमन इफेक्ट की खोज ने पूरी विज्ञान की दिशा को बदल दिया था। इससे जुड़ा हुआ एक बहुत अच्छा संदेश मुझे नासिक के स्नेहिल जी ने भी भेजा है। भारत तैयारी टैंक मिसाइल वैक्सीन आत्मनिर्भरतार परिचय। आत्मनिर्भरतार मंत्र देशर कोण कोण रे पहुंची पारिछि। कृषि क्षेत्र रे मध्य विभिन्नता देखा दैछि। स्वास्थ्यकर चिया सीड जहां की देश बाहर रप्तानी करा जाउथिला ताहा देश रे वर्तमान उत्पादन आरंभ होइछि। यूपी रा हरिश्चंद्रक चिया सीड उत्पादन आत्मनिर्भर भारतर एक दृष्टांत। ଆତ୍ମନିର୍ଭରତା କେବଳ ଏକ ସରକାରୀ ପଲିସି ନୁହେଁ, ବରଂ ସ୍ୱଦେଶୀ ଦ୍ରବ୍ୟ ଉପରେ ନିଜେ ଗର୍ବ କରିବା। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ୱାରିୟର ମନୋଭାବ ରଖିବା ଉଚିତ। ପରୀକ୍ଷାରେ ଆଉ କାହା ସହିତ ନୁହେଁ, ନିଜ ସହିତ ସ୍ପର୍ଦ୍ଧା କରିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।